କେମିତି ଅଛନ୍ତି? ଦେଖିପାରୁଥିବେ ତ ମୁଁ ଘରେ ଆସିକି ପହଞ୍ଚିଗଲି, ଆଉ ଆଜି ଏ ଭିଡ଼ିଓଟା ମାନେ ଇନଷ୍ଟାଗ୍ରାମରେ ମୋତେ ଏତେ ସାରା ମେସେଜ ସମସ୍ତେ କରିଛନ୍ତି ଯେ ଭାଇ କେମିତି ଯିବି, ଏଠେ ଗଲେ କ'ଣ କରିବି, କ'ଣ ନାହିଁ, କ'ଣ କରିବି, କ'ଣ କଲେ ହବ, କ'ଣ ନାହିଁ, ମାନେ ବୁଝିପାରୁଥିବେ ମୁଁ କେଉଁ ଉପରେ କଥାଟା କହୁଛି। ମାନେ କେଦାରନାଥ ଯିବା ପାଇଁ ହେଲେ କ'ଣ କ'ଣ ଇନଫରମେସନ୍, କି ବଦ୍ରିନାଥ ଯିବା ପାଇଁ ହେଲେ କ'ଣ କ'ଣ, ଏଇ ଭିଡ଼ିଓରେ ଟୋଟାଲି ଇନଫରମେସନ୍ ଦେବି। ବ୍ଲଗ୍ ତ କେବେ ପଡ଼ିବ ତାର ଠିକ୍ ଠିକଣା ନାହିଁ, କିନ୍ତୁ ଏଇଥିପାଇଁ ମୁଁ ଏଇ ଭିଡ଼ିଓଟା ଫାଷ୍ଟ ପକାଉଛି ଯେ ପିଲାମାନେ ମୋତେ କିଛି କହୁଛନ୍ତି ଯେ ଭାଇ ମୁଁ ପହରଦିନ ଯିବି କି ମୁଁ 1 ତାରିଖରେ ଯିବି, କାରଣ ବ୍ଲଗ୍ ପଡ଼ିଲା ବେଳକୁ ବ୍ଲଗ୍ରେ ବି ସବୁ ଟୋଟାଲି ଇନଫରମେସନ୍ ଅଛି, ହେଲେ ବି ବ୍ଲଗ୍ ପଡ଼ିଲା ବେଳକୁ ଡିଲେ ହେଇପାରେ, ତ ଯିଏ ଜାଣିବା କଥା ସେ ଜାଣିପାରିବନି, ସେଥିପାଇଁ ଏ ଭିଡ଼ିଓଟା ଫାଷ୍ଟ କହୁଛି। ଆଉ ହେଠେ ଏତେ ଜୋରରେ ଥଣ୍ଡା ହେଉଥିଲା, ଏଠେ ଏତେ ଜୋରରେ ଝାଳ ବାହାରୁଛି, ଛାଡ଼ ସେ ଯାହା ବି ହଉ, ଆଉ ଏଇ ଭିଡ଼ିଓଟା ଖାଲି ସ୍ପେଶିଆଲି କେଦାରନାଥ ଆଉ ବଦ୍ରିନାଥର ଇନଫରମେସନ୍ ଦେବା ପାଇଁ ବନା ହେଉଛି। ଆଉ ଗୋଟେ କଥା କହିଦେଉଛି, ଯିବେ କେମିତି, ଏଇଟା ସମସ୍ତଙ୍କର ଗୋଟେ ଫାଷ୍ଟ କ୍ୱେଶ୍ଚିନ୍, ଯିବେ କେମିତି, ତୁ ଏଠେ କେଇଟା କରୁଛୁ, ହଁ ତ ଯିବେ କେମିତି, ସେଇଟା ହେଲା ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ ଯିବେ କେମିତି। ଆମେ ବି ଯେଉଁ ଯାଇଥିଲୁ ଆମର ବି କିଛି ପ୍ଲାନ୍ ନଥିଲା, ଆପଣମାନେ ତ ଜାଣିଥିବେ ଅନ୍ପ୍ଲାନ୍ଡ ଥିଲା, ଆମେ କିଛି ନା ତ ହୋଟେଲ ବୁକ୍ କରିଥିଲୁ ନା ହିଁ କିରା କରିଥିଲୁ ନା କିଛି ବି, ତ ଆମେ ବି ଯାଇକି ବୁଲିକି ହେଇଛି ଘରେ ହେଲା, ସବୁ ଜାଗା ବୁଲିକି ବି ଆସିଛୁ। ତ ଆପଣ ଯଦି ବି ମନ ଆପଣ କରିଛନ୍ତି ଯେ ଯିବା ପାଇଁ ଓଡ଼ିଶାରୁ ଯେଉଁଠୁ ବି ହଉ, ଆପଣଙ୍କୁ ଫାଷ୍ଟ ପଏଣ୍ଟ ହେଲା ଆପଣ ହରିଦ୍ୱାର ଯାକେ ଯିବେ, କେଦାରନାଥ ଯିବା ପାଇଁ କି ବଦ୍ରିନାଥ ଯିବା ପାଇଁ ଆପଣ ହରିଦ୍ୱାର ଯାକେ ଯିବାକୁ ପଡ଼ିବ ଫାଷ୍ଟ, ଯେମିତି ବି ହଉ, ବାଇ ଟ୍ରେନ୍ କି ଫ୍ଲାଇଟ୍, ଫ୍ଲାଇଟ୍ ଆପଣଙ୍କର ଡେରାଡୁନରୁ, ଆପଣ ଡେରାଡୁନ ଯାକେ ଆପଣ ଫ୍ଲାଇଟ୍ ଭୁବନେଶ୍ୱରରୁ ଡାଇରେକ୍ଟ ଡେରାଡୁନ ବି ଯାଉଛି, ତ ଭୁବନେଶ୍ୱରରୁ ଆପଣ ଫ୍ଲାଇଟ୍ରେ ଯଦି ଯିବା ପାଇଁ ଚାହିଁବେ ଡେରାଡୁନରେ ଯାଇକି ଓହ୍ଲେଇ ପାରିବେ, ଆଉ ଯଦି ବାଇ ଟ୍ରେନ୍ ଯିବା ପାଇଁ ଚାହିଁବେ ସବୁ ଡିଷ୍ଟ୍ରିକ୍ଟରୁ, ଆପଣଙ୍କ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟରୁ ଆଉ ହରିଦ୍ୱାର ଯାକେ ଟ୍ରେନ୍ ଯାଉଛି, ହରିଦ୍ୱାର ନହେଲେ ନାହିଁ ଋଷିକେଶ, ଏଇ ଦୁଇଟା ଲାଷ୍ଟ ପଏଣ୍ଟ। ଆଉ ହରିଦ୍ୱାର ଋଷିକେଶ ଲାଷ୍ଟ ପଏଣ୍ଟ ହେଲା, ସେଇଠୁ ଆପଣ ବାଇ ଟ୍ୟାକ୍ସି, ବାଇକ୍ କି ସ୍କୁଟି କି ବସ୍, ସେଇଠୁ ଆପଣ ତା ଟ୍ରାଭେଲ ସେଇଠୁ ଷ୍ଟାର୍ଟ ହେବ। ତ ଫାଷ୍ଟ ମୁଁ କହିଦେଉଛି ଟ୍ରେନ୍ କଥା, ବାଇ ଟ୍ରେନ୍ରେ ଆପଣ ଯେବେ ବି, ଧର ମୁଁ ଏଣେ ଅନୁଗୁଳରୁ ସପୋଜ୍ କି ଭୁବନେଶ୍ୱରରୁ, କଟକରୁ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଯେଉଁଠୁ ବି ହେଉ, ତ ସେଇଠୁ ଆପଣ ଫାଷ୍ଟ ଟ୍ରେନ୍ ଆପଣ ସର୍ଚ୍ଚ କରିବେ ହରିଦ୍ୱାର ପାଇଁ ଆଉ ଋଷିକେଶ ପାଇଁ ହେଲା, ଆଇଦର ହରିଦ୍ୱାରରେ ଓହ୍ଲେଇବେ ନହେଲେ ନାହିଁ ଋଷିକେଶରେ ଓହ୍ଲେଇବେ, ଦୁଇଟା ଯାକ ଷ୍ଟେ। ହରିଦ୍ୱାରରୁ ଋଷିକେଶ ଆପଣଙ୍କର ଓନ୍ଲି 25 କିଲୋମିଟର, ତ ସେଇଠୁ ଆପଣ କିନ୍ତୁ ଋଷିକେଶରୁ କେଦାରନାଥ ପାଇଁ ସବୁବେଳେ ଆପଣଙ୍କୁ ଗାଡ଼ି ମିଳିବ, ବସ୍ ମିଳିବ, ହରିଦ୍ୱାରରୁ ସବୁବେଳେ ମିଳିବନି ଲିମିଟେଡ୍, କିନ୍ତୁ ହରିଦ୍ୱାରଟା ହେଲା ତାଙ୍କର ମେନ୍, ଋଷିକେଶରେ ଆପଣଙ୍କୁ ରହିବାର ଟିକେ ପ୍ରୋବ୍ଲେମ୍ ହେଇପାରେ, ତ ହରିଦ୍ୱାରରେ ଓହ୍ଲେଇବେ ବେଟର ହେବ, ସେଇଠୁ ଆପଣ ଯିବେ ଭାରି ଋଷିକେଶକୁ। ତ ଫାଷ୍ଟ ମୁଁ କ'ଣ କରିଥିଲି, ଆମେ କ'ଣ କରିଥିଲୁ, ଆମେ ଗଲାବେଳକୁ ଆମର ଅନ୍ପ୍ଲାନ୍ଡ ଥିଲା, ଯେହେତୁ ଆମକୁ ଟ୍ରେନ୍ ଆଗରୁ ବୁକ୍ କରିବାର ଥିଲା, ଆମେ ସଡନ୍ ବୁକ୍ କଲୁ, ଯେହେତୁ ଆମକୁ ରାଜଧାନୀ ଟ୍ରେନ୍ ମିଳିଲା ନାହିଁ, ରାଜଧାନୀ ମାନେ ମିଳିଲା ନାହିଁ ଯିବା ପାଇଁ, ତ ଆମେ ଉତ୍କଳ ଏକ୍ସପ୍ରେସ୍ରେ ଗଲୁ ହେଲା, ଟ୍ରେନ୍ ଉତ୍କଳ ଏକ୍ସପ୍ରେସ୍ରେ ଗଲୁ, ସେଇଟା ଆପଣଙ୍କର ଡାଇରେକ୍ଟ ଋଷିକେଶ ଯାକେ ଯାଉଛି, ହରିଦ୍ୱାରରୁ ଋଷିକେଶ ଯାକେ ଯାଉଛି ଉତ୍କଳ ଏକ୍ସପ୍ରେସ୍। ତ ଆମେ ହରିଦ୍ୱାର ଯାକେ କରିଥିଲୁ, କାରଣ ଆମେ ଋଷିକେଶ ଯାକେ କିଛି ପ୍ଲାନ୍ କରିନଥିଲୁ ଋଷିକେଶରୁ ଯିବୁ ବୋଲି, ତ ଆମେ ହରିଦ୍ୱାର ଯାକେ ଯାଇଥିଲୁ। ତାପରେ ହରିଦ୍ୱାରରେ ପହଞ୍ଚିଲୁ ରାତି 8:30, ନାଇଁ ହଁ 8:30 ଭଳିଆ ଆମେ ବି ପହଞ୍ଚି ଯାଇଥିଲୁ ହରିଦ୍ୱାରରେ ବୋଧେ, ଆଇ ଥିଙ୍କ, ଯେଉଁଟା ମୁଁ କହୁଛି ଯେ ଟ୍ରେନ୍ ଆମେ ହରିଦ୍ୱାର ଯାକେ ପହଞ୍ଚିଲେ, ଯେମିତି ବି ହଉ ହରିଦ୍ୱାର ଯାକେ ପହଞ୍ଚିଲେ, ହରିଦ୍ୱାରରେ ରହିବେ ରାତିରେ କେଉଁଠି, ସେଇଟା ହେଲା ବଡ଼ ପ୍ରୋବ୍ଲେମ୍, ରାତିରେ ତ ଆପଣ ଆଉ ଟ୍ରାଭେଲ୍ କରିବେନି, ରାତିରେ ପହଞ୍ଚିଲେ ସନ୍ଧ୍ୟା ଇଭିନିଂରେ ଧର ପହଞ୍ଚିଲେ ଟ୍ରେନ୍ରେ, ତ ରହିବେ କେଉଁଠି, ହରିଦ୍ୱାରରେ ଆପଣମାନଙ୍କୁ ବହୁତ ସାରା ହୋଟେଲ୍ ମିଳିଯିବ, ଯେଉଁଟାକି ପର୍ସନ୍ ହୋଟେଲ୍ରେ ଆପଣଙ୍କୁ 800 ରୁ 1000 ଟଙ୍କା ଦେବାକୁ ପଡ଼ିବ ଗ୍ୟାରେଣ୍ଟି, 800 ଟଙ୍କା ହୋଟେଲ୍ ହରିଦ୍ୱାରରେ ଧରି ନିଅନ୍ତୁ, 800 ଟଙ୍କା ହୋଟେଲ୍ ଗଲା ହରିଦ୍ୱାରରେ ପର୍ସନ୍ ଧରି ନିଅନ୍ତୁ, ଗୋଟେ ଆଭରେଜ୍ ମାନେ ସିଜିନ୍ ଅନୁସାରେ, ଏଇ ସିଜିନ୍ରେ ଯଦି ଯାଉଛନ୍ତି ତ ଏଇଟା ରେଟ୍ ଚାଲିଛି, ଆମେ ବି ଦେଇଥିଲୁ ବୋଧେ ହେଇ
14 ना 1500 टका पर नाइट पाई पुनी नाइट टा माने धरनियो त आमे पहुचिलु होटल रे 11 टा पाखाउ कि आमे पुनी सकाळु उठि कि पळेलु त 1100 टका ए जो 1400 टका आमे दे दिलु होटल रे से गला हरिद्वार कथा हरिद्वार आपन को खाइबा पिबा भी सब मिलि जो सब कथा मिलियो फर्स्ट डे होटल 800 टका आ माने हरिद्वार पहुचिबा पर ओढु आ मु गणती करू जी एडा हला फर्स्ट डे धरंतु 800 टका फर्स्ट सेकेंड डे हेडू जीवो सेकेंड डे खाइबा पिबा सेटा आपन को ऊपर डिपेंड करे सेटा मु जज करिवेनी आ गोटे कथा कहि दउ जी खाइबा पिबा बहुत कॉस्टली से पड़े हला माने आपन को बहुत कष्ट पड़िबो आम ओडिसा अपेक्षा से पड़े अधिका कष्ट सब जिनस रे आ खाइबा भी सेते खास नुए तो परफेक्ट हो कि आपन देखिकि जहाँ भी करिवे करिवे परफेक्ट हो आ गोटे कथा कहि दउ जी सेकेंड सेकेंड जोड़ा हला जिबे केमिति ता पर दिन सकाळ तो सकाळ जदि हरिद्वार रे आपन स्टे करजंती सेइढु विश्वनाथ सेवा आउ गोटे कोन बस चालू जी सेडा मने पड़नी एटे देखिबे स्क्रीन रे आसुदबो सेडा तो सेइ दीटा हरिद्वार रु डायरेक्ट बस आपन कर अछि केदारनाथ जाय हला केदारनाथ जाय डायरेक्ट बस अछि बद्रीनाथ जाके भी डायरेक्ट बस अछि ओनली से दीटा कंपनी रो बस चालू जी सेठ माने हरिद्वार रु डायरेक्ट नॉन लाइन बाय रूट आपन को जदि भी अलगा लोकल माने गवर्नमेंट रो जो बस चालू जी से ऋषिकेश जाके ही चली ऋषिकेश रु हडू आपन को अलगा नहीं पारिबे तो बस कथा एडा धैला बस सेठ आपन को 640 टका ना केत टका ना पर पर्सन आमे बस रे जाई नथिलु तो मु कहिबी ता कथा भी 640 टका मधे पर पर्सन नउ जी माने हरिद्वार रु केदारनाथ जाके जीबा पाई हला केदारनाथ जाके पूरा नहीं केदारनाथ पछकु अच्छी गोटे जगह से जाके हला केदारनाथ पछकु गोटे बस स्टाण रोज सेटा ता उपरे भी कहिबे आपको तो 640 टका पर पर्सन आपनकर गला बस रे बस धर छाड़ी देले बिना बस रे आपन न धर बस रे जीबिनी बस रे जीवा पाई हले आपनकु फास्ट गोटे कथा कहू जी कि लाइन रे पूरा लंबेवा को पड़ो राति दीटा तीन टू आपन को जाकि टिकेट करवाक पड़ो फास्ट है तो क्या भावतु जे बस स्टाणा कौटे कौन रेलवे स्टेशन ओल्लैला मानने बस स्टाण सेडे सेडे आपण को होटेल सब मिल जाव हेटे पार्किंग अच्छी ये सब अच्छी हरिद्वार स्टेशन सामने तो चिंता करेनि सेठे सामने ही सब किसी अच्छी गवर्नमेंट रस स्टाण अच्छी सेठे टैक्सी स्टाण सेठे सबकि एटा गला बस कथा कहली बस रे आपण 640 टका बद्ध हुए आई थिंक किंतु मु जानिया रे मु जहा पचार देली कि से भी सही कथाटा कही थिले 640 टका नबो बस रे आ जदि बस रे न गले सेकंड ऑप्शन सेड अछि टैक्सी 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 आपण को बद्रीनाथ आ केदारनाथ दीटा जाको बुलेया पई मिनिमम से 20000 प्लस नबो मिनिमम 20000 प्लस नौ सेटा छाड़ी दिंतु टैक्सी गला 20000 प्लस जदि आप जीवे आपर से गले भी आप बुक करें माने कौन कहले ग्रुप रे शेयरिंग टैक्सी जोड़ा कि जनका पर पर्सन 6000-7000 टाँग पड़ज से तुमको चारधाम यात्रा भी करदे सब करेंगे कि टाइम टेबुल अनुसार आपको रहा पड़ो तो सहीटा आम प्रेफर करूँ आम प्रेफर करूँ कौन बाइक हमें प्रेफर कर दिलु बाइक हरिद्वार रु आपन को बहुत सारा एमती जगह मिलियो जोड़े कि आपन बाइक स्कूटी सब किछि रेंट रे नहीं पारियो तो आमे गोटे स्कूटी नहीं दिलु सुजुकी रो एडा देखि पारदुवे सुजुकी रो बर्गमैन गोटे सेटा 150 सीसी बदुवे आमे सेटा को रेंट रे नहीं दिलु रेंट रे नहीं दिलु माने से पर डे आमडु 1500 टका नहीं था पर डे बाइक रेंट पाई प्लस 200 टका इंश्योरेंस हला माने 1700 टका आम पर डे से पर डे रो 1700 टका आपन को स्कूटी पाई आम रेंट रे देलु प्लस 3000 टका सिक्युरिटी मनी तो से 3000 टका रखिदेवे पाखे सिक्युरिटी मनी जब आप बाइक रिटर्न करेंगे से सिक्युरिटी मनी आपन को पुणी फेरस्त करेंगे आमे दे दिलु एतिके तो पर डे बाइक पाई 1700 भितर इनक्लूड अछि आपनकर पर डे
1500 ଟଙ୍କାରେ ଆପଣ ପର୍ ଡେ ବାଇକ୍ ଆଉ 200 ଟଙ୍କା ଯୋଉଟା ଏକ୍ସଟ୍ରା 1700 କହିଲି, ସେ 200 ଟଙ୍କାଟା ବାଇକ୍ର ଇନ୍ସୁରାନ୍ସ ଆମେ କରେଇଦେଲୁ କି ବାଇକ୍ ସ୍କ୍ରାଚ୍ ହଉ ଭାଙ୍ଗି ଯାଉ ଯାହା ହେଇଯାଉ ଆମେ ସେଥିପାଇଁ ରେସ୍ପନ୍ସିବିଲିଟି ନୁହେଁ ବୋଲି, ତ ଆମେ ଏକ୍ସଟ୍ରା ଦେଇଥିଲୁ। ଆମେ ବାଇକ୍ ସେଇଠୁ ରେଣ୍ଟରେ ନେଲୁ 6 ଦିନ ପାଇଁ, ତ ଆମେ ଏଇଥିପାଇଁ ବାଇକ୍ ପ୍ରେଫର୍ କଲୁ କି ଆମେ ଯେଉଁଠି ଚାହିଁବୁ ସେଇଠି ରହିପାରିବୁ, ଆମ ଇଚ୍ଛା ଅନୁସାରେ ଭିଡ଼ିଓ ବନେଇପାରିବୁ, ଫଟୋ ଉଠେଇପାରିବୁ ସବୁ ପାଇଁ। ତ ସେଇଥିପାଇଁ ଆଉ ଗୋଟେ କଥା କହିଦେଉଛି ଆପଣଙ୍କୁ, କେଦାରନାଥ ମତଲବ କି ହରିଦ୍ୱାରରୁ କେଦାରନାଥ ଯାଏ 300 କେତେ କିଲୋମିଟର ହେଉଛି, ପୁଣି କେଦାରନାଥରୁ ଆପଣ ଆସିବେ ଶ୍ରୀନଗର, ସେପଟେ ବି ଗୋଟେ ଶ୍ରୀନଗର ଅଛି, ଶ୍ରୀନଗରରୁ ପୁଣି ବଦ୍ରିନାଥ ଯିବା ପାଇଁ ବି ହେଲେ 300 କେତେ କିଲୋମିଟର ଟୋଟାଲ ଆପଣଙ୍କର, ଯଦି ବି ଆପଣ ବୁଲିବେ ଧର କେଦାରନାଥ ବଦ୍ରିନାଥ ଆଉ ହରିଦ୍ୱାର ଏମିତି ଗୋଟେ ରାଉଣ୍ଡ ମାରିବେ ତାହେଲେ ଆପଣଙ୍କୁ କିଆଁ ନହେଲେ ନାହିଁ 900 କିଲୋମିଟର ହେଇଯିବ ଟୋଟାଲ, 900 କିଲୋମିଟର ଧରିନେବେ ହେଲା, 900 କିଲୋମିଟର ଟୋଟାଲ ଧରିନେବେ। ହଁ ଆଉ ଗୋଟେ କଥା ମୁଁ କହିଲେନି, ବାଇକ୍ ଯଦି ରେଣ୍ଟରେ ଆଣିଲେ ବାଇକ୍ ପେଟ୍ରୋଲ ତ ଆପଣ ହିଁ ଦେବେ, ସେ ଦେବେନି ଏକା, ପେଟ୍ରୋଲ ଆପଣଙ୍କର ହେଲା। କିନ୍ତୁ ଏଇଟା ଗୋଟେ କଥା ଯେ ପେଟ୍ରୋଲଟା ସେପଟେ ଟିକେ ଶସ୍ତା ଅଛି ଆମ ପଟ ଅପେକ୍ଷା, ସେଇ 92 କି 91 ବୋଧେ ଥିଲା ଆମେ ଯେତେବେଳେ ଯାଇଥିଲୁ ହେଲା। ଆଉ ଗୋଟେ କଥା ତାପରେ ହେଡ଼ୁ ଯିବେ କେମିତି, ଆପଣ ତ ଫାଷ୍ଟ ଧର ବସ୍ରେ ଗଲେ, ବସ୍ରେ ଯିବା ପାଇଁ ହେଲେ ମୁଁ ବସ୍ କଥା କହୁଛି, ବାଇକ୍ କଥା ବି ହେଟରେ ଆପଣ ଆଡ଼୍ କରିନେବେ। ବସ୍ରେ ଯିବା ପାଇଁ ହେଲେ ଆପଣ ରାତି 4 କି 5ରୁ ବସ୍ ଚାଲୁଛି ଆପଣଙ୍କର ହରିଦ୍ୱାରରୁ ବିଶ୍ୱନାଥ ସେବା ବୋଲି, ସେଇଠୁ ବସ୍ ଚାଲୁଛି ଡାଇରେକ୍ଟ ଆପଣଙ୍କୁ ନେଇନା କେଦାରନାଥ ପାଇଁ ଫାଷ୍ଟ କହୁଛି, ସେ ଆପଣଙ୍କୁ ନେଇକିନି ଡାଇରେକ୍ଟ ସୋନପ୍ରୟାଗରେ ଗୋଟେ ବସ୍ ଷ୍ଟାଣ୍ଡ ଅଛି ସେଇ ଜାଗାରେ ସେ ନେଇନା ଛାଡ଼ିବ, ସୋନପ୍ରୟାଗରେ ବସ୍ ଷ୍ଟାଣ୍ଡ ଅଛି ଗୋଟେ, ସେ ସେଇ ଜାଗାରେ ନେଇନା ଛାଡ଼ିବ। ତ ସୋନପ୍ରୟାଗରେ ବସ୍ ଷ୍ଟାଣ୍ଡରେ ଛାଡ଼ିଲା ପରେ ସେଇଠୁ ଆପଣ ସୋନପ୍ରୟାଗରେ ରୁମ୍ ନେବେ, ସୋନପ୍ରୟାଗରେ ରୁମ୍ ନେବେ କାରଣ ସେ ଏଠୁ ଯେତେବେଳେ ସକାଳେ ବାହାରିବ ସୋନପ୍ରୟାଗ ପହଞ୍ଚିବା ପାଇଁ ତାକୁ ପୁରା ସନ୍ଧ୍ୟା ନହେଲେ ରାତି ବି ହେଇଯାଇପାରେ, ଯଦି ରୋଡ଼ ଜାମ୍ ରହିଲା ରାତି ବି ହେଇଯିବ ହେଲା। ଆମେ ବାଇକ୍ରେ ବି ଯାଇଥିଲୁ ଯେଉଁ ଆମକୁ ବି ହେଇଗଲା 6 ପାଖାପାଖି ହେଲା। ତ ଟେନସନ୍ ନେବେନି କି ରୁମ୍ କେଉଁଠି ମିଳିବ କ'ଣ ନାହିଁ, ସୋନପ୍ରୟାଗରେ ଟିକେ ଆପଣଙ୍କୁ କଷ୍ଟଲି ରୁମ୍ ମିଳିବ ହେଲା। ପର୍ ଡେ ପାଇଁ ଆମେ 2000 ଲେଖା ରୁମ୍ ଦେଇଥିଲୁ, ରୁମ୍ ଭଡ଼ା ରେଣ୍ଟ ଦେଇଥିଲୁ 2000 ପର୍ ଡେ ସୋନପ୍ରୟାଗ, ସେଇଟା ଆପଣଙ୍କର ହେଇଯିବ ଡେ କ'ଣ ଫାଷ୍ଟ ଡେରେ ହରିଦ୍ୱାରରେ ରହିଲେ, ସେକେଣ୍ଡ ଡେ ଦିନ ଆପଣ ବାହାରିବେ, ସେକେଣ୍ଡ ଦିନ ଯେଉଁ ବାହାରିବେ ସେକେଣ୍ଡ ଡେ ଦିନ ପହଞ୍ଚିବେ ସୋନପ୍ରୟାଗ, ସୋନପ୍ରୟାଗ ସେକେଣ୍ଡ ଡେ, ସେକେଣ୍ଡ ଡେ ଆପଣଙ୍କର ରୁମ୍ ଭଡ଼ା ହେଇଯିବ 2-2500 ମିନିମମ୍, ଯଦି ଟିକେ ଖୋଜାଖୋଜି କରିବେ ହେଲା, ମିନିମମ୍ 2000 ରୁମ୍ ଭଡ଼ା ହେଇଯିବ ସେଇଠି, ମାନେ ଦୁଇ ଜଣଙ୍କ କଥା କହୁଛି, ଦୁଇ ଜଣ ପର୍ ମେମ୍ବର 1000 ଲେଖା ଧରିନିଅନ୍ତୁ, ତାଠୁ କମ୍ରେ ସେଇଠି ମିଳିବନି। ସୋନପ୍ରୟାଗରେ ପହଞ୍ଚିଲା ପରେ ଆପଣଙ୍କୁ ରୁମ୍ ନେବାକୁ ପଡ଼ିବ ସେଇଠି ସୋନପ୍ରୟାଗରେ, କାରଣ ପହଞ୍ଚୁ ପହଞ୍ଚୁ ସେଇଠି ସେକେଣ୍ଡ ଡେ ରାତି ହେଇଯାଇଥିବ, ସେକେଣ୍ଡ ଡେ ରାତି ହେଇଯାଇଥିବ ଆପଣଙ୍କୁ। ଆଉ ତାପରେ ସେଇଠି ଯେତେବେଳେ ପହଞ୍ଚିବେ ସେଇଠି ରୁମ୍ ଖୋଜିଲେ ଆଭେଲେବୁଲ୍ ଅଛି, ରୁମ୍ ବହୁତ ସାରା ଅଛି, ନହେଲେ ନାହିଁ ଡର୍ମେଟ୍ରି ବି ଅଛି, ତ ଚିନ୍ତା କରିବେନି ରୁମ୍ ପାଇଁ, ରୁମ୍ ମିଳିଯିବ ଅନଲାଇନ୍ ନହେଲେ ନାହିଁ ବୁକିଂ ହେଉଛି ବି, gnvn.uk.gov.in ୱେବସାଇଟ୍ ଗୋଟେ ଅଛି ତାଙ୍କ ଗଭର୍ଣ୍ଣମେଣ୍ଟର, ସେଇଟା ସେ ସବୁ ଜାଗାରେ ତାଙ୍କର ରୁମ୍ ଅଛି, ସେଇ ଅନୁସାରେ ଆପଣ ବୁକ୍ କରିପାରିବେ। ମୋ ମତରେ ମୁଁ ପ୍ରିଫର କରିବି କି ଯାଇକି ସେଇଠି ରୁମ୍ ନେବେ ବେଷ୍ଟ ହେଲା, ମୁଁ ଯେଉଁଟା ଆମେ ମୁଁ ଯେଉଁଟା ଫିଲ୍ କରିଛି ସେଇଟା ଆପଣଙ୍କୁ କହୁଛି ହେଲା। ତ ଆପଣ ଏମିତିରେ ମୁଲଚାଲ କରିପାରିବେ, ମାନେ ବାର୍ଗେନିଂ ବି କରିପାରିବେ ତାଙ୍କ ସହ ଟିକେ, ମାନେ କମ୍ ରେଟ୍ରେ ଶସ୍ତାରେ ବି ପାଇବେ ବାର୍ଗେନିଂ ବି କଲେ ହେଲା, ଅନଲାଇନ୍ ବୁକିଂ ଅପେକ୍ଷା କିନ୍ତୁ ମିଳିଯିବ ସବୁଠି ରୁମ୍ ଆପଣଙ୍କୁ ଆଭେଲେବୁଲ୍ ମିଳିଯିବ, ଏଇଟା ଗ୍ୟାରେଣ୍ଟି ହେଲା। ତ ତାପରେ ମୁଁ କହିଦେଉଛି ସେଇଠି ଆପଣ ସେକେଣ୍ଡ ଡେ ଆପଣ ସେଇଠି ରହିବେ କି ସୋନପ୍ରୟାଗରେ, ସୋନପ୍ରୟାଗରୁ ସେଇଠୁ ଆପଣ ଯିବେ କେମିତି କେଦାରନାଥ ଯାଏ, ସେକେଣ୍ଡ ଡେ ଗଲା ଆପଣଙ୍କର ରୁମ୍ରେ ରହିଲେ ସେଇଠି ମିନିମମ୍ 2000 ଆପଣଙ୍କୁ ରୁମ୍ ଭଡ଼ା ଦେବାକୁ ପଡ଼ିବ। ଥାର୍ଡ଼ ଡେ ଆଜ୍ଞା ଆପଣ ଉଠିଲେ ସକାଳୁ, ଥାର୍ଡ଼ ଡେ ଉଠିଲା ପରେ ସକାଳୁ ସକାଳୁ ଆପଣଙ୍କୁ ଯଦି ଟ୍ୟାକ୍ସିରେ ଯିବା ପାଇଁ ଚାହୁଁଛନ୍ତି ସେଇଠୁ 5 କିଲୋମିଟର ବାଟ ଟ୍ୟାକ୍ସି କରିକି ଯିବା ପାଇଁ ଚାହୁଁଛନ୍ତି, ତାଙ୍କ ଲୋକାଲ୍ ଟ୍ୟାକ୍ସି ଚାଲୁଛି ସେ 50 ଲେଖା ନେଉଛନ୍ତି, ଟ୍ୟାକ୍ସି କରିକି ଯଦି ଯିବା ପାଇଁ ଚାହୁଁଛନ୍ତି ତ ଆପଣଙ୍କୁ ରାତି 3 ଲାଇନ୍ରେ ଲଗେଇବାକୁ ପଡ଼ିବ, ଏଇଟା ରାତି 3 ମୁଁ ଏଇଟା କହୁଛି, ମୋ ଆମେ 3 ଉଠିଥିଲୁ କିନ୍ତୁ ଲୋକମାନେ ରାତି ସାରା ସେଇଟା ଶୋଉନାହାନ୍ତି
लाइन रे ठिया होती खाली है टैक्सी रे लाइन लंबुजे मिनिमम 2 किलोमीटर 3 किलोमीटर बाट लाइन लंबुजे तापर जाइना टैक्सी जाके पहुँचुंत सेठ बचापी लोक मैंने चलिक भी से 5 किलोमीटर बाट पहाड़ चढ़ी जाऊँगी भारी है तो आम कौन कलु आम ओडिया पिला ठीक भितर भाई भाई बंधु भाड़े करदेलु आम मझे गलीगलु कि बहुत रिस्की कारण पुलिस देख ला मैंने पिटी पकड़े तो सेटा टे देखिक जदि आपे बोले भल कथा आम भी मझे पही जाइलु तो आमको टी जल्दी मिलगला तथापि भी आम हाफ किलोमीटर पर लाइन में थी तो सेटा भाव तो से 50 टका लेखा ने गौरीकुंड छाड़देवे आपको राति 3 टू जब आप लाइन में ठिया है तो गौरीकुंड जगह 5 किलोमीटर बाट जावाई आप लाइन में ठिया है मिनिमम 6टा पूर्वर मानने 5:30 सुधा आप पहुँची जी गौरीकुंड 5:30 सुधा गौरीकुंड पहुँची जी गौरीकुंड से आपंकर ट्राकिंग स्टार्ट हे गौरीकुंड पूरा से गवर्नमेंट कह 16 किलोमीटर बाट पहाड़ चढ़ापी पड़ो किंतु मत जी लगे 16 किलोमीटर नुहे से मिनिमम 18 रु 20 किलोमीटर हे मत जी लगे कारण जी स्टेप देखला मोबाइल जी किलोमीटर से 18 रु 20 किलोमीटर खंडे देखला तो सेटा तो गवर्नमेंट उपर निर्भर कैर से 16 किलोमीटर लिखुची तो सहीटा ट्राकिंगटा करने आपण को गोटे मिनिट गौरीकुंड पहुँची जी गौरीकुंड पहुँचला स्टार्टिंग आपड़ करेंगे गौरीकुंड स्टार्ट करेंगे चलवा 16 किलोमीटर भितर 4 ना 5 स्टेप अच्छे सब जगह आपको तलू आईदर चलिक जापर ना ना पिठू भी अच्छा लोक बोहिकी भी नौ घोड़े भी जाऊँगी हेलिकप्टर जाऊँगी हेलिकप्टर सर्विस आपको अलग स्टार्टिंग बुकिंग करा पड़ो से अनल से छाड़ दिं जदि बजेट उपरूर कथा कह तापर आप चलिक जीवे घोड़ा हेले तलु आपको 2700 रु 3035 मानने सीजन अनुसार रेट अच्छे तलु उपर जाके नहींदेपाई सीजन अनुसार रेट अच्छे तो से अनुसार नहींदेवे तो घोड़ा तलु उपर जाके नापाई मिनिमम आम जिते जाइलु 2700 टा नौ है तो बहुत कष्ट गोटे जिनस लास्ट स्टेज को पहुँचवा जाके मानने ठाकुर कल्ली पहुँचवा जाके माने गुड़ पाद आ टोटाली हल्बनी गोटे स्टेप उठा पूर्व भाविया पड़ो जे स्टेपटा उठेबी कि ना चलिकी गले बहुत रिस्क फुल जगह बहुत रिस्क माने मुझे डराऊनी जे आप जातुनि ये करूनि कि जोड़ा आम अनुभव करा कह गोटे कथा कहीदे यहीटा खांदे मुझे देखे पारे खांदे आपेद देखी थे अमृतभंडा जे बड़ साइज से ही सैज पथर गोटे आई मोर ये पड़ी एटा आज जाके भी पेन जाए भाविली भांगी गला एटा मोर माने जोर पेन है माने बहुत रिस्कफुल जगह छाड़ से तो स्टोरी अच्छी अनेक कहले लंबी बहुत मुझको जहाँ बुझौली से आप गौरीकुंड जी गौरीकुंड चलिकी जी फास्ट पड़ो आप जंगल चटी पर भीमबली पड़ो भीमबली पर छोटी लिंचली पड़ो छोटी लिंचली पर रामबाड़ा रामबाड़ा मान जोड़ा बुझीप 2013 पूरा भासी जाता जो बात्यारे रामबाड़ा पड़ो तापर हेड़ पड़ो बड़ी लिंचली तापर बेस पॉइंट पड़ो बेस पॉइंट रु केदारनाथ तापर बेस पॉइंट जोड़ बेस पॉइंट रु आप मानने एत आव रही मानने सीधा सीधा बाटा रेढ़ किलोमीटर खंडे सीधा सीधा बाटा रो मंदिर जाके तो सहीटा आपको टी इजी पड़ो ना ना बाकी सब पहाड़ पूरा चढ़ी चढ़ी आपको जवाब पड़ो मान बहुत कष्ट कह मुझे प्रेफर करी कि सत कह घोड़े जातु बेस्ट कि घोड़े भी रिस्क अच्छी घोड़ा भी बहुत जगह स्लीप हुए खसी पड़ती बहुत अच्छी तो सेठिकी पहुँचला पहुँचीगले केमती भी केमती हो आपरक पहुँचीगले मंदिर पाक तो मंदिर पाखे भी आपको शस्तार कह शस्तार आपको दर्शन मंदिर पाखे पहुँचीगले रूम कथा कह रूम आपड़ आगु जदि बुक कर दिए बोले भल कथा जीएन भीएन रही वेबसाइट भी रूम बुक हो ना ना कैंप भी लगुच मान टेन्ट जो टेन्ट भी लगुच से 500, 700, 1000 टकरे आपन को आराम टेन्ट देदेवे ना ना रूम भी आपको अवेलेबल मिल जाव
ତ ଟେନସନ୍ ନେବେନି ଯେ ରୁମ୍ ମିଳିବ କି ନାହିଁ ଇଏ କ'ଣ। ଆମେ ବି ବହୁତ ଟେନସନ୍ରେ ଯାଇଥିଲୁ ଯେ ରୁମ୍ ମିଳିବ ନାହିଁ, କିନ୍ତୁ ଏଇଟା ଗୋଟେ କଥା ଏ ଆମେ ଭାବିକି ଏଇଆ ଯାଇଥିଲୁ ଯେ ଯଦି ନ ମିଳିଲା ଥଣ୍ଡାରେ ବାହାରେ ଶୋଇଯିବୁ ପଛକେ, କିନ୍ତୁ ଯିବାଟା ଯିବୁ, ଆମେ ଏଇଆ ବାହାରି ଭାବିକି ଯାଇଥିଲୁ। ତ ଆମେ ଉପରେ ରୁମ୍ ବି ଆମେ 2000 ଟଙ୍କାରେ ଆମକୁ ରୁମ୍ ମିଳିଥିଲା, ଯେଉଁଟାରେ କି ମାନେ ଭଲ ଥିଲା ସବୁ ଥିଲା, ଆଉ ପ୍ରବଳ ଥଣ୍ଡା ସେ ଜାଗାରେ, ତ ଥଣ୍ଡା ବସ୍ତ୍ର ନେବା ପାଇଁ ଭୁଲିବେନି ଟୋଟାଲି ବି ହେଲା। ସେ ଗଲା ଉପରେ ରୁମ୍ କଥା, ରୁମ୍ ଆଭେଲେବୁଲ ଆପଣଙ୍କୁ ମିଳିଯିବ, 2000 ଟଙ୍କା ଉପରେ ବି ରୁମ୍ ଆଭେଲେବୁଲ ମିଳିଯିବ, ତ ଟେନସନ୍ ନେବେନି। ଆଉ ଗୋଟେ କଥା, ଦର୍ଶନ ଟାଇମିଂ ଆପଣଙ୍କୁ ସକାଳ 6ଟାରୁ ଦର୍ଶନ ହେବ 3ଟା ଯାକେ, 3 PM ଯାକେ, ତାପରେ ମଝିରେ ଟିକେ ମାନେ ଠାକୁର ଯେଉଁଟା କ'ଣ କହନ୍ତି କି ବନ୍ଦ କରିଦିଆ ହେଉଛି କପାଟ ତାଙ୍କର, ତାପରେ 5ଟାରୁ 9ଟା ଯାକେ ଦର୍ଶନ। କିନ୍ତୁ ଆମେ ଯେତେବେଳେ ଯାଇଥିଲୁ 9ଟା ପରେ ବି ଦର୍ଶନ ଚାଲିଥିଲା, ଏଇଟା ଆମେ ସନ୍ଧ୍ୟା ଦର୍ଶନ କରିଥିଲୁ ହେଲା। ସକାଳ ଦର୍ଶନ ପାଇଁ ପ୍ରବଳ ଭିଡ଼, ଯଦି ପାରିବେ ସନ୍ଧ୍ୟା ଦର୍ଶନ ଯେଉଁଦିନ ପହଞ୍ଚିବେ ସେଇଦିନ ହିଁ ଦର୍ଶନ କରିଦିଅନ୍ତୁ ବେଷ୍ଟ ହେଲା, ସେଇଦିନ ହିଁ ଦର୍ଶନ କରିଦିଅନ୍ତୁ ବେଷ୍ଟ ହେବ। ଆଉ ଗୋଟେ କଥା କହିଦେଉଛି, ଯିବା ପୂର୍ବରୁ ଆପଣଙ୍କୁ ଚାରଧାମରେ ଗୋଟେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ, ଚାରଧାମ ଯାତ୍ରା ରେଜିଷ୍ଟ୍ରେସନ ତାଙ୍କର ୱେବସାଇଟ୍ ଅଛି, ଲିଙ୍କ ଡିସ୍କ୍ରିପ୍ସନ୍ରେ ଲିଙ୍କ ଥିବ ଦେଖିଦେବେ ହେଲା, ନହେଲେ ନାହିଁ ଗୁଗୁଲରେ ବି ଟାଇପ୍ କରିଦେବେ ଚାରଧାମ ଯାତ୍ରା ରେଜିଷ୍ଟ୍ରେସନ, ତ ଫାଷ୍ଟ ଯେଉଁଟା ଆସିବ ସେଇଠାରେ ଆପଣ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ, ଆପଣଙ୍କ ଆଧାର କାର୍ଡ଼ ମାନେ କେତେ ଜଣ ଯାଉଛନ୍ତି କେଉଁ ଡେଟ୍ରେ ଯିବେ ସବୁ ଡିଟେଲ୍ସ ଦେବାକୁ ପଡ଼ିବ ସେଇଠାରେ। ଏଇଟା ଗଲା କେଦାରନାଥ ଯାକେ ଯିବା ପାଇଁ, କେଦାରନାଥ ପାଇଁ ଏତିକି ଆପଣଙ୍କୁ ପ୍ରିପେରେସନ୍ କରିବାକୁ ହିଁ ଯିବାକୁ ପଡ଼ିବ, ଆଉ ସେଇଦିନ ଦର୍ଶନ କରିଦେବେ। ତା ପରଦିନ ସକାଳେ ସେଇଠି ସାଇଟ୍ ସିନ୍ ବି କିଛି ଅଛି, ମାନେ ବୁଲିବା ଭଳିଆ ଜାଗା ବହୁତ କିଛି ଅଛି, ତ ବୁଲାବୁଲି କରିଦେବେ। ବୁଲିବା ଭଳିଆ ଜାଗା ମାନେ ମୁଁ କହିଦେଉଛି, ସେଇଠି ଆପଣଙ୍କୁ ବାବା ଭୈରବନାଥଙ୍କ ଟେମ୍ପୁଲ ଦେଖିବାକୁ ମିଳିବ, ଆହୁରି ବି ମାନେ ମାନେ କେଦାରନାଥରେ କହୁଛି ଭୈରବନାଥ ମନ୍ଦିର ମିଳିବ, ବାସୁକୀ ତାଲ ମିଳିବ, ରୁଦ୍ର କେଭ୍ ମିଳିବ, ଓମ୍ ଶଙ୍କରେଶ୍ୱର ମନ୍ଦିର ମିଳିବ, ତ୍ରିଯୁଗୀ ନାରାୟଣ ମନ୍ଦିର ମିଳିବ, ଚନ୍ଦ୍ରଶିଳା ମିଳିବ, ଗୌରୀକୁଣ୍ଡ ଟେମ୍ପୁଲ ମିଳିବ, ତୁଙ୍ଗନାଥ ଟେମ୍ପୁଲ ମିଳିବ, ତ ସେଇ ଜିନିଷ ସେଇପଟେ ବହୁତ ଅଛି, କିନ୍ତୁ ବହୁତ ଟାଇମ୍ ଦରକାର ତା ପାଇଁ, ଏଇଟା ଗୋଟେ କଥା, ବହୁତ ଟାଇମ୍ ଦରକାର, ଆଉ ଟ୍ରାକିଂ ବି ସବୁ ଜାଗାକୁ ଅଛି, ତ ସେତିକି ହସଲା ଥିବା ଦରକାର ଯେ ମୁଁ ଯାଇକି ପହଞ୍ଚି ପାରିବି। ମାନେ କ'ଣ କହିଲେ, ପୁରା ଘାଟି ରାସ୍ତା, ପୁରା ପାହାଡ଼ରେ ପାହାଡ଼ରେ ଟୋଟାଲ ଆପଣଙ୍କୁ 900-1000 କିଲୋମିଟର କଭର କରିବାକୁ ପଡ଼ିବ, ତ ସେଇଟା ଆପଣ ଟିକେ ଦେଖିକି ଯିବେ। ଆଉ ମୁଁ କିଛି ହୋଟେଲ ନମ୍ବର ବି ଦେଇଦେବି ଯେଉଁଟାକି ଆମେ କଣ୍ଟାକ୍ଟ କରିଥିଲୁ, କିନ୍ତୁ ସେଇ ଟାଇମ୍ରେ ବହୁତ ରେଟ୍ ନେଉଥିଲେ, କିନ୍ତୁ ମୋ ମତରେ ଆପଣ ଯାଇକି ସେଇଠି ବୁଝାବୁଝି କରିବେ ବୋଲେ ବେଷ୍ଟ ହେବ ମୋ ମତରେ। ଆଉ ତାପରେ କେଦାରନାଥ, କେଦାରନାଥ ଦର୍ଶନ ଫର୍ଶନ ସାରିଲେ ତା ପରଦିନ ସକାଳେ ଉଠିଲେ ପୁଣି ଦର୍ଶନ ସନ୍ଧ୍ୟା ଏଇ ଯେଉଁ ସକାଳ ଦର୍ଶନ କରିସାରିବେ, ତାପରେ ହେଠୁ ଆପଣ ତଳକୁ ଷ୍ଟାର୍ଟ କରିବେ, ନିଅ 10ଟା 11ଟାରେ ଯଦି ଷ୍ଟାର୍ଟ କଲେ ତଳକୁ ଓହ୍ଲେଇବା, 11ଟା ଆଡ଼େ ଯିବେନି, 10ଟା ପୂର୍ବରୁ ଷ୍ଟାର୍ଟ କରିଦେବେ ତଳକୁ ଓହ୍ଲେଇବା, ତ ଯେତେ ଶୀଘ୍ର ହେଠୁ ଷ୍ଟାର୍ଟ କରିଦେବେ ଡେ 4 ଏଇଟା, ତ ଯେତେ ଶୀଘ୍ର ସେଇଠୁ ଷ୍ଟାର୍ଟ କରିଦେବେ ତଳକୁ ଓହ୍ଲେଇବା ପାଇଁ, ରୁମ୍ ଚେକ୍ ଆଉଟ୍ କରିକି ତଳକୁ ଓହ୍ଲେଇବା ପାଇଁ ଯେତେ ଶୀଘ୍ର ଷ୍ଟାର୍ଟ କରିବେ ସେତେ ଶୀଘ୍ର ଆସିକି ତଳେ ପହଞ୍ଚିବେ। ତ ସେଇଦିନ ଯଦି ବି ଆପଣ ତଳକୁ ଓହ୍ଲେଇ ଆସିଲେ, ଓହ୍ଲେଇବାଟା ଏତେ ମାନେ କ'ଣ କହିଲେ କଷ୍ଟ ନୁହେଁ, ଇଜି, କିନ୍ତୁ ଯେଉଁ କଷ୍ଟଟା ହେଉଥିବ ଚଢ଼ିବା ପରେ ସେଇଟା ମାନେ ଓହ୍ଲେଇ ବି ପାରିବା, ଓହ୍ଲେଇବାଟା ବି ବହୁତ ମୁସ୍କିଲ କରିବ। ଆପଣ ଓହ୍ଲେଇ ଆସିବେ 10ଟା ସୁଦ୍ଧା ତଳକୁ, ଆମେ ଆସିଥିଲୁ ଓହ୍ଲେଇକିନି ଘୋଡ଼ାରେ, କାରଣ ଆଉ ମୋର ଏଇ ପର୍ସନ୍ଟା ଉଠେଇ ପାରୁନଥିଲି ସେତେବେଳକୁ, ଏଇଟା ହାତ ମୋର ଉଠୁନଥିଲା, ଏତେ ଜୋରରେ ପୀଡ଼ା ହେଇଥିଲା, ଯେଉଁ ପଥରଟା ପଡ଼ିଥିଲା ମାନେ ବହୁତ ପୀଡ଼ା ହେଇଥିଲା, ଉଠୁନଥିଲା ବି ଟୋଟାଲ, ସେଇଥିପାଇଁ ଆମେ ଘୋଡ଼ାରେ ଆସିଲୁ ଭାରି ମାନେ ତଳକୁ ଓହ୍ଲେଇ। ତ ଆମେ ଆସିଲା ବେଳକୁ ଘୋଡ଼ାରେ ବି ଆପଣଙ୍କୁ ମିନିମମ୍ 4-5 ଘଣ୍ଟା ଲାଗିବ, ଆଉ ଯିଏ ଡେଲି ଟ୍ରାକିଂ କରୁଥିବ ମାନେ କରୁଥିବ ସ୍ପୋର୍ଟସ୍ରେ ଯିଏ, ତାକୁ ବି ମିନିମମ୍ 4 ଘଣ୍ଟା ଟିକେ ଲାଗିବାଟା କମ୍ପଲସରି ହେଲା, ତ 4 ଘଣ୍ଟା ମିନିମମ୍ ଆପଣଙ୍କୁ ଲାଗିବ, 10ଟାରୁ ବାହାରିଲେ ବି ଆପଣ ଉପରଭଳି ସୁଦ୍ଧା କିଆ ନହେଲେ ନାହିଁ ପହଞ୍ଚିଯିବେ ତଳେ, ପୁଣି ଗୌରୀକୁଣ୍ଡ ପୁଣି ଟ୍ୟାକ୍ସି ଆସୁଛି ରିଟର୍ନ, ଟ୍ୟାକ୍ସିରେ ବସିକି ଆସିବେ ଭାରି ସନପ୍ରାଗରେ ରୁମ୍ ନେଇ, ମାନେ ଯେଉଁଦିନ ରୁମ୍ ନେଇଥିବେ ସେଇଠୁ ବେଳେ ରୁମ୍ ନେଇଥିବେ ତାକୁ ଚେକ୍ ଆଉଟ୍ କରିଦେବେ, ବ୍ୟାଗ୍ଟା କ୍ଲକ୍ ରୁମ୍ରେ ରଖିଦେବେ, ନହେଲେ ନାହିଁ ଆପଣ 2-3 ଦିନ ପାଇଁ ଆପଣ ରୁମ୍ ଭଡ଼ା କାହିଁ ଦେବେ, କ୍ଲକ୍ ରୁମ୍ରେ ରଖିଦେବେ। ତ ଆସିଲେ ପୁଣି ଯଦି ଅଛି ତ ସେଇଠି ରୁମ୍ ନେଇଯିବେ, ପୁଣି ସେଇ ହୋଟେଲକୁ ଯାଇକି ରୁମ୍ ନେଇଯିବେ,
ତ ମିଳିଯିବ, କାରଣ ସନ୍ଧ୍ୟା ହେଇଯାଇଥିବ ଆଉ ଆପଣ ଯାଇବାକୁ ପଡ଼ିବ ସେଇ ଦିନଟା। ହଁ, ତ ଆମେ କ'ଣ କଲୁ, ଆମ ପାଖରେ ବାଇକ୍ ଥିଲା, ଆମେ ବାଇକ୍ରେ ଯାଇଥିଲୁ। ଯେହେତୁ କ'ଣ କଲୁ, ଆମେ ସେଇଠୁ ବଦ୍ରିନାଥ ପାଇଁ ଏକାଥରକେ ବାହାରିଲୁ। ବଦ୍ରିନାଥ ପାଇଁ ଆମେ ବାହାରିଲୁ, ଆମେ ଯେତେବେଳେ ବାହାରିଲୁ ପାଖାପାଖି 100 କଭର କରିଦେଲୁ, ମାନେ ରାତି 8 120 କିଲୋମିଟର ଖଣ୍ଡେ ଆମେ କଭର। ତାପରେ ଆମେ ମଝିରେ କର୍ଣ୍ଣପ୍ରୟାଗ ବୋଲି ଗୋଟେ ଜାଗା ଅଛି, ସେଇ କର୍ଣ୍ଣପ୍ରୟାଗରେ ରହିଲୁ। ସେଇଠୁ ରହିଲୁ, ସେଠେ ବି ଆପଣ ଆମକୁ ରୁମ୍ ଭଡ଼ା ସେଇ 1200 ଟଙ୍କା, ରୁମ୍ ଭଡ଼ା 1200 ଟଙ୍କା ଖଣ୍ଡେ ନେଲା। ସେଠେ ବି ଏଇଠି ରହିଲୁ, ଆପଣ ଏଠେ ଯୋଉ ପଇସାଟା ଦେଇଥାନ୍ତେ ସେଠେ ବି ସେଇ ପଇସାଟା ଦେବେ। ସନ୍ପ୍ରୟାଗରେ ଆମେ ଏଇଥିପାଇଁ ରହିଲୁ, ତାଟା ଅଧିକା ହେଡ଼େ ଖର୍ଚ୍ଚ ହେଇଯିବ ହେଲା। ପରଦିନ ବାହାରିଲୁ ସକାଳେ ବଦ୍ରିନାଥ ପାଇଁ, ନାଥ ଗଲୁ ବଦ୍ରିନାଥ, ମାନେ ବଦ୍ରିନାଥ ଦି ପୁରା ଆପଣଙ୍କୁ ସେଇଠୁ 400-500 ମିଟର ହିଁ ଚାଲିବାକୁ ପଡ଼ିବ ମନ୍ଦିର ଯାକେ ବୋଲି। ତ ବଦ୍ରିନାଥରେ ବି ଆମକୁ ଭଲ ସେ ଦରରେ ବି ରୁମ୍ ଆପଣଙ୍କୁ ଆଭେଲେବଲ୍ ମିଳିଯିବ, ସବୁ ଜାଗାରେ ରୁମ୍ ମେନ୍ସନ୍ ହେବେ। ଯିବେ ଆରାମରେ ଦର୍ଶନ କରିକି ସବୁ ଜାଗାରୁ ରିଟର୍ନ ହିଁ। ତ ବଦ୍ରିନାଥ ଯିବା ପାଇଁ ବି ଆପଣଙ୍କୁ ଶ୍ରୀନଗର, କେଦାରନାଥରୁ ରିଟର୍ନ ଆସିଲେ ଶ୍ରୀନଗର ଯାକେ ଆପଣଙ୍କୁ ଆସିବ। ତ ବସ୍ରେ ଯିଏ ଯାଇଛନ୍ତି ସେ କେଦାରନାଥରୁ ଶ୍ରୀନଗର ପାଇଁ ବି ବସ୍ ଚାଲୁନି, ଶ୍ରୀନଗର ଯାକେ ଆପଣ ବସ୍ରେ ଆସିବେ ଭାରି। ଶ୍ରୀନଗର ଯାକେ ବସ୍ରେ ଆସ, ଅଲଗା ଟାକ୍ସି, ଲୋକାଲ ଟାକ୍ସି ତାଙ୍କର ଚାଲୁଛି, ବଦ୍ରିଠୁ ବି ସେୟାରିଂ ଟାକ୍ସି ଚାଲୁଛି, ବଦ୍ରିନାଥ ଯାକେ ଆପଣ ଯାଇପାରିବେ। ବଦ୍ରିନାଥ ପୁଣି ଆପଣ ହରିଦ୍ୱାର ଯେଉଁଠି ରହିଥିଲେ ହରିଦ୍ୱାରକୁ କି ଯେବେ ଟିକେଟ୍ କରିଥିଲେ, ଯାହା ରିଟର୍ନ ଟିକେଟ୍ ଯଦି ଯେଉଁ ଡେଟ୍ରେ କରିଥିବେ ସେ ଅନୁସାରେ ଫେରି ଆସିବେ, ଘରକୁ ଆସିବେ ଭାରି। ଏବେ ଆମେ କଥା ହେବା ଖର୍ଚ୍ଚ ଉପରେ, କେତେ ଟଙ୍କା ବଜେଟ୍ ଗୋଟେ ପର୍ସନ୍ ପାଇଁ। ଆମେ ମୋ କଥା କହୁଛି, ଆପଣ ଓଡ଼ିଶାରୁ ଯେଉଁଠୁ ବି ଯାଆନ୍ତୁ, ଯଦି ସ୍ଲିପରରେ ଯିବେ ଏସି ଛାଡ଼ିଦେଇ ଟ୍ରେନରେ, ଟ୍ରେନ ଫାଷ୍ଟ ଟ୍ରେନ କଥା କହିବେ, ଟ୍ରେନ ଆମେ ଗଲାବେଳକୁ ସ୍ଲିପର ସେଇ ଉତ୍କଳ ବୋଧେ ଖୋଲରୁ ହରିଦ୍ୱାର ପାଇଁ ନେଉଛି ବୋଧେ ସେଇ 70-80 କି ଦୁଇ ଜଣକୁ, ଏଇଟା ଯାହା ବି ମୁଁ କହୁଛି ଦୁଇ ଜଣର ହେଲା, ଦୁଇ ଜଣର ପାଖାପାଖି ଦୁଇ ଜଣକୁ ନେଉଛି। ତାପରେ ହୋଟେଲ କଥା ମୁଁ କହୁଛି ଖାଲି, ହୋଟେଲ ଷ୍ଟାର୍ଟିଂରେ ଫାଷ୍ଟ ଦିନ ନେବେ ହରିଦ୍ୱାର, ହରିଦ୍ୱାରରେ ଆପଣଙ୍କର ହୋଟେଲ ମିନିମମ 1400-1500 ଟଙ୍କା, ଧର 1500 ଟଙ୍କା 2% ହେଲା, 1500 ଟଙ୍କା। ତାପରେ ଆପଣ ବସ୍ ଭଡ଼ା କରିକି ବସ୍ ତ ପର୍ ପର୍ସନ 650 ଟଙ୍କା ଧରନ୍ତୁ ଯାକେ। ତାପରେ ସନ୍ପ୍ରୟାଗ ପହଞ୍ଚିବେ, ପ୍ରୟାଗ ପହଞ୍ଚିଲା ପରେ ସେ ରୁମ୍ ମିନିମମ ଯୋଡ଼ା ଗୋଟେ 2000 ସନ୍ପ୍ରୟାଗରେ ଆପଣଙ୍କୁ ପଡ଼ିବ କମ୍ପଲସରି ହେଲା। ତ ତାପରେ ଉପରକୁ ଯିବେ କେଦାରନାଥ ଯାଏ, ତାପରେ ଖାଇବା ପିଇବା ଅନ୍ୟାନ୍ୟ ଇନକ୍ଲୁଡ ସେଇଟା ମୁଁ କରୁନି, ଏଠାରେ ମେନ୍ ମେନ୍ ଖର୍ଚ୍ଚ ଯୋଉଟା। ତାପରେ କେଦାରନାଥ ଯାକେ ପହଞ୍ଚିବେ, କେଦାରନାଥରେ ବି ଆପଣ ହୋଟେଲ ନେବେ ମିନିମମ 2000 ଟଙ୍କା ହେଲା। ରିଟର୍ନ ଆସିବେ ଯଦି ଘୋଡ଼ାରେ ଗଲେ ସେଇଟା ଅଲଗା ଖର୍ଚ୍ଚ, ସେଇଟା ବି 3000 ଟଙ୍କା ଆଡ଼ କରିଦେବେ ଘୋଡ଼ାରେ ଯଦି ଯିବା ପାଇଁ ହେଲେ ଉପରକୁ, ତ ସେଇଟା ଧର ଘୋଡ଼ା ଚାନ୍ସ 3000 ଟଙ୍କା ଆଡ଼, 3000 ଘୋଡ଼ା ଘୋଡ଼ା ହେଲା। ତାପରେ ରିଟର୍ନ ଆସିଲେ, ରିଟର୍ନ ଆସିଲା ପରେ ସନ୍ପ୍ରୟାଗରେ ପୁଣି ରହିଲେ, ସନ୍ପ୍ରୟାଗରେ ରହିଲେ ପୁଣି 2000, ପୁଣି 2000 ଆପଣଙ୍କୁ ଦେବାକୁ ପଡ଼ିବ ସନ୍ପ୍ରୟାଗରେ ରହିବା ପାଇଁ ହେଲା। ତାପରେ ସେଇଠୁ ଯଦି ବି ବଦ୍ରିନାଥ ଆସିଲେ ବୋଲେ ଯିବେ ବୋଲେ ଭଲ, ନହେଲେ ନାହିଁ ସେଇଠୁ ପୁଣି ରିଟର୍ନ ଆପଣ ଇଏ ଋଷିକେଶ ଆପଣ ଆସିପାରିବେ, ସେତିକି ବି ପୁଣି ରିଟର୍ନରେ ଯାହା ବି 650 ଟଙ୍କା ବସ୍ ଭଡ଼ା ଦେଇକି ଆପଣ ଆସିପାରିବେ। ତ ମୁଁ ସେଇଠୁ ପୁଣି ବଦ୍ରିନାଥ ପାଇଁ, ଆପଣ ବଦ୍ରିନାଥ ଯିବା ପାଇଁ ହେଲେ ବଦ୍ରିନାଥ ସକାଳୁ ବସିବେ ବୋଲେ ସେଇ 700 ଟଙ୍କା କି 650 ଟଙ୍କା ସେ ବି ଧରନ୍ତୁ 700 ଟଙ୍କା ବଦ୍ରିନାଥ ପାଇଁ, ଟିକେ ଅଧିକା ବାଟ ସେ ଯେହେତୁ 700। ଆଉ ତାପରେ ବଦ୍ରିନାଥରେ ପହଞ୍ଚିଲା ପରେ ସେଠି ଆପଣ ରୁମ୍ ନେବେ, ବଦ୍ରିନାଥରେ ଆପଣଙ୍କୁ ରୁମ୍ ଚାର୍ଜେସ୍ ସମସ୍ତଙ୍କଠୁ ହାଇ ମିଳିବ,
ବଦ୍ରିନାଥରେ ମିନିମମ 3,000 ଟଙ୍କା ଅଛି, କିନ୍ତୁ ରୁମ୍ ଦେଖିକି ନେବେ ଯଦି ଆପଣଙ୍କର 2,000 ଟଙ୍କା ବି ମିଳିଯିବ ବଦ୍ରିନାଥରେ। ତ ବଦ୍ରିନାଥରେ ରୁମ୍ ନେବେ, ବଦ୍ରିନାଥରେ ଦର୍ଶନ କରିବେ, ତା ପରଦିନ ସେଇଠୁ ବାହାରିବେ ପୁଣି ବସ୍ରେ ହରିଦ୍ୱାର ପାଇଁ। ହରିଦ୍ୱାର ଯାକେ ଆପଣ ହରିଦ୍ୱାର ଯାକେ ପୁଣି ଆସିବେ ଭାରି, ସେଇଠି 600-700 ଟଙ୍କା ଦେଇକି ବସ୍ ଗୁଡ଼ା ପୁଣି ଆସିବେ ଭାରି ହରିଦ୍ୱାର ଯାକେ। ହରିଦ୍ୱାରରେ ପୁଣି ଗୋଟେ ଦିନ ଷ୍ଟେ କରିବେ, ସାଇଟ୍ ସିନ୍ ପାଇଁ ଗଙ୍ଗା ସେଇଠି ଅଛି, ତ ଦେଖିପାରିବେ ଋଷିକେଶରେ। ତ ସେଇଠି ମିନିମମ୍ ରୁମ୍ ପୁଣି ଦେବେ ଆପଣ 1400-1500 ଟଙ୍କା, 1500 ଟଙ୍କା ହରିଦ୍ୱାରରେ। ତାପରେ ଆପଣ ଟିକେଟ୍ କରିଦେବେ ଟ୍ରେନ୍ ଟିକେଟ୍ରେ, ପୁଣି ଧର ମାନେ ସ୍ଲିପର୍ରେ କଲେ ବୋଲେ ପୁଣି ହେଇ 17 ଟିକେଟ୍, ନହେଲେ ନାହିଁ ଯଦି ଏସିରେ 8,000 ଟଙ୍କା ଧରି ନିଅନ୍ତୁ, 3,500-7,000 ଟଙ୍କା। ତ ଯଦି ଏସି କରିବେ ବୋଲେ 7,000 ଟଙ୍କା ପର 2 ପର୍ସନ୍ ହେଲା, କରିବେ 7,000 ଟଙ୍କା। ତ ଗୋଟେ ହିସାବକୁ କରିବାକୁ ଗଲେ 1, 2, 3, 4, 9, 9, 2, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36, 37, 38, 39, 40, 41, 42, 43, 44, 45, 46, 47, 48, 49, 50, 51, 52, 53, 54, 55, 56, 57, 58, 59, 60, 61, 62, 63, 64, 65, 66, 67, 68, 69, 70, 71, 72, 73, 74, 75, 76, 77, 78, 79, 80, 81, 82, 83, 84, 85, 86, 87, 88, 89, 90, 91, 92, 93, 94, 95, 96, 97, 98, 99, 100, 101, 102, 103, 104, 105, 106, 107, 108, 109, 110, 111, 112, 113, 114, 115, 116, 117, 118, 119, 120, 121, 122, 123, 124,
10,000 ପ୍ଲସ୍ ଧରିନେବେ ଫୋଟରେ, ଆମେ ତ ବହୁତ ଖର୍ଚ୍ଚ କରିଦେଇଛୁ, 17,000 ପ୍ଲସ୍ ପର୍ ପର୍ସନ୍ ଧରିନେବେ ଯେ ହବ। ଆଉ ଯଦି କିଛି ଜାଣିବାର ଅଛି ତାହେଲେ କମେଣ୍ଟ କରିବେ, ମୁଁ ରିପ୍ଲାଏ ଦେବି।